ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ମୁଁ କୃଷକ ଭାଇଙ୍କ ପାଖରେ ଆମ ଏଇ କୃଷକ ବନ୍ଧୁ ଜଣେ ଅଛନ୍ତି ଆମ ପାଖରେ, ଜଗବନ୍ଧୁ ଦାସ, ଆଉ ଜଣେ ଅଛନ୍ତି ପ୍ରଫୁଲ୍ଲ କୁମାର ସାହୁ। ଦେଖନ୍ତୁ ଇଏ ହେଉଛନ୍ତି ଆମର କୃଷକ ଭାଇ। ଧାନ କ୍ଷେତ୍ରରେ କାମ ଚାଲିଛି, ଏବେ ଧାନ ବନ୍ଧା ଚାଲିଛି, ଅମଳ ହେବା ପାଇଁ ଯାଉଛି। ଗୋଟେ ମାନେ ବର୍ଷକର କଷ୍ଟର ମୂଲ୍ୟ ସେ ଆଜି ଆମମାନଙ୍କ ପେଟକୁ ଯେଉଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଛନ୍ତି ଏଇ ଭାଇମାନେ। ଆଉ ବନ୍ଧୁ କହି ରଖେ, ଏଇ କୃଷକ ଭାଇ ପ୍ରତି ମୋର ଅଶେଷ ଅଶେଷ ଧନ୍ୟବାଦ। ଆମମାନଙ୍କୁ ଆମେ ଯେଉଁ ଭାତ କଂସାରେ ବସୁଛେ ସକାଳୁ, ସେଇ ହେଉଛି ଏଇମାନଙ୍କର ଅବଦାନ। ସେଥିପାଇଁ ଆମ ଅନୁଷ୍ଠାନ ASAP ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କହି ରଖେ, ଏଇ ଭାଇମାନଙ୍କ ପାଇଁ ସମସ୍ତଙ୍କର ଉତ୍ସାହ ରହୁ, ପ୍ରେରଣା ରହୁ, ଏବଂ ଏମାନେ ଯେମିତି ଜୀବନରେ ବହୁତ ଉନ୍ନତି କରନ୍ତୁ। ଆଉ ଗୋଟେ କଥା କହି ରଖେ, ମୋର ରିକ୍ୱେଷ୍ଟ ରହୁଛି, ମୋ କୃଷକ ଭାଇ ପାଇଁ ଗୋଟେ ଲାଇକ୍ ଆଉ ନିଶ୍ଚିନ୍ତ ସେୟାର କରନ୍ତୁ। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।